ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା, ହରି ବୋଲ। ଆଉ ମୁଁ ଆଜି ସୁଭଦ୍ରା ଟଙ୍କା ବିଷୟରେ କିଛି କହିବାକୁ ଚାହୁଁଛି। ଯେଉଁମାନେ ସୁଭଦ୍ରା ଟଙ୍କାରୁ ରିଜେକ୍ଟ ହେଇଥିଲେ, 2,67,000 ନା କ'ଣ, ଯେଉଁମାନେ ରିଜେକ୍ଟ ହେଇଥିଲେ ତାଙ୍କର ସାନି ଅନୁଧ୍ୟାନ କରାଯିବ, କ'ଣ ପାଇଁ ତାଙ୍କର ରିଜେକ୍ଟ ହେଇଛି ଆଉ ସେମାନେ ପ୍ରକୃତର ଯୋଗ୍ୟ ହିତାଧିକାରୀ କି ନୁହଁ, ତାକୁ ସବୁ ଦେଖି ସାରିଲା ପରେ ସେମାନଙ୍କ ଆକାଉଣ୍ଟକୁ ପୁଣି ପଇସା ଛଡ଼ାଯିବ। ଟେନସନ୍ ନେବାର ନାହିଁ। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିରେ ଯେଉଁମାନଙ୍କର ରିଜେକ୍ଟ ହେଇଛି ଆଉ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର ନିଶ୍ଚିତ ଭାବେ ଆସିବ। ଆଉ ଖାଲି ଗୋଟେ କଥା କହିମି, ଯେଉଁମାନଙ୍କର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ? ଯଦି ରାସନ କାର୍ଡ଼ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ସୁଭଦ୍ରା ଟଙ୍କା ପାଇବେ। ଯାହା ବି ହେଇଯାଉ, ଫାଇନାଲି ଆପଣ ସୁଭଦ୍ରା ଟଙ୍କା ହିଁ ପାଇବେ। ଯେତେ ଯାହା ହେଇଯାଉ, ସୁଭଦ୍ରା ଟଙ୍କା ନିଶ୍ଚିତ ଭାବେ ମିଳିବ। ତୃତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଯେଉଁମାନେ ଆଉ ବାଦ ପଡ଼ିଯାଇଛନ୍ତି, ତାଙ୍କୁ ତୃତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବେ ସୁଭଦ୍ରା ଟଙ୍କା ପାଇବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଅଛି ମାନେ ଆପଣ ଯୋଗ୍ୟ ହିତାଧିକାରୀ। ଆଉ ରାସନ କାର୍ଡ଼ ଯଦି ନାହିଁ, ତାହେଲେ ଆପଣ ଅଯୋଗ୍ୟ। ଆଉ ହେଉଛି ସେ ଦେବେ ବୋଧ ହୁଏ ଏଇ ନଭେମ୍ବର ମାସ 30 ତାରିଖ ଦେବେ ବୋଲିକି ମୁଁ ତ ଆଜି ନ୍ୟୁଜ୍ରେ ଦେଖିଲି। ଆଉ ପ୍ରଭାତୀ ମ୍ୟାଡ଼ାମ୍ କହୁଥିଲେ, ନଭେମ୍ବର 30 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ମିଳିଯିବ। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ କରନ୍ତୁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଆଉ ତାଙ୍କର ରାସନ କାର୍ଡ଼ ଅଛି, ସେମାନେ ପ୍ରକୃତରେ ବି ଯୋଗ୍ୟ, ସେମାନଙ୍କୁ ମିଳିଯାଉ, ସୁଭଦ୍ରା ଟଙ୍କା ମିଳିଯାଉ। ମୋର କିନ୍ତୁ ଆସିଛି। ଆଉ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କର ଯାହା ହଉ ମିଳିଯାଉ। କାରଣ ନ ଆସିଲେ କେତେ ମନ କଷ୍ଟ ହେବ, ବହୁତ ମନ କଷ୍ଟ ହେବ। ସେଇ କଷ୍ଟଟା କେବଳ ମୁଁ ଜାଣିଛି। ମୋର ଯେତେବେଳେ ମୋର ଫାଷ୍ଟ ଆସିନଥିଲା, ତାପରେ ମୁଁ ବ୍ୟାଙ୍କ ଯାଇ ଚେକ୍ କଲାବେଳକୁ ମୋର ପଇସା ଆସିଯାଇଛି। କିନ୍ତୁ ଯେତେବେଳେ ଆସିନଥିଲା, ମେସେଜ୍ ଆସିନଥିଲା ଫୋନ୍କୁ ମୋର ଆସିଛି ବୋଲିକି, ମୋ ମନ ବହୁତ ଦୁଃଖ ହେଇଥିଲା। ମୋର ବି ଯେଉଁଭଳିଆ ମନ ଦୁଃଖ ହେଉଛି, ସମସ୍ତଙ୍କର ବି ସେଇଭଳିଆ ମନଟା ଦୁଃଖ ହେଉଥିବ। ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତେ ଯେମିତି ସୁଭଦ୍ରା ଟଙ୍କାରୁ ପାଇଯାଆନ୍ତୁ। ଯେଉଁମାନେ ଯୋଗ୍ୟ ସେମାନେ ପାଇଯାଆନ୍ତୁ। ଆଉ ଯେଉଁମାନେ ବଡ଼ଲୋକିଆଙ୍କ କଥା, ସେମାନେ ହେଉଛି କେମିତି ହେଉଛି, ସେମାନେ ନ ପାଇବା ଦରକାର। ପଇସା ବାଲା ଲୋକ ସେମାନେ ନ ପାଆନ୍ତୁ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନେ ନିଶ୍ଚିତ ଭାବେ ପାଆନ୍ତୁ। ପ୍ରଭୁ ଆଣ୍ଠୁଆ ଗୋପାଳଙ୍କ ଦୟାରୁ ସେ ପାଇଯାଆନ୍ତୁ। ଏତିକି କହୁଛି, ରଖୁଛି। ହରେ କୃଷ୍ଣ, ହରି।